ଦଶର କୋଷାରୁ ବାହାରୁଛି ସୂକ୍ଷ୍ମ ସୂତା, ମହିଳାଙ୍କୁ ଜୀବିକା ଯୋଗାଇ ଦେଉଛି ଜୀବିକା ମିଶନ। ମାଲକାନଗିରି ଜିଲ୍ଲା କାଲିମେଳା ଉପାନ୍ତ ଅଞ୍ଚଳରେ ମହିଳାଙ୍କ ଦକ୍ଷତା ବୃଦ୍ଧି ହେଉଛି। ପ୍ରଶିକ୍ଷଣ ନେଇ ପାରମ୍ପରିକ ପଦ୍ଧତିରେ ଦଶର କୋଷାରୁ ସୂକ୍ଷ୍ମ ସୂତା ବାହାର କରୁଛନ୍ତି ମହିଳା। ପଡ଼ୋଶୀ ଛତିଶଗଡ଼ରୁ କଞ୍ଚାମାଲ ମଗାଇ ମେସିନ୍ ସାହାଯ୍ୟରେ ରେଶମ ପ୍ରସ୍ତୁତ କରୁଛନ୍ତି। ଜୀବିକା ମିଶନ ଶକ୍ତି ବିଭାଗ ତରଫରୁ ରେଶମ ସୂତା ତିଆରି ପ୍ରସ୍ତୁତି ତାଲିମ ନେଉଛୁ। ଏଥିରେ ଆମେ 30 ଜଣ SHG ମାନେ ମିଶି ଗୋଟିଏ ମାସ ତାଲିମ ନେଇ ନିଜେ ଦକ୍ଷତା ହାସଲ କରି ରୋଜଗାର କରିବା ଓ ସ୍ୱାବଲମ୍ବୀ ହୋଇପାରିବା। ଏହି ତାଲିମ ପାଇଁ ଆମେମାନେ ବହୁତ ଖୁସି ପାଇଲୁ, ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆମର 30 ଜଣ SHG ମାନେ ଟ୍ରେନିଂ ନେଉଛନ୍ତି, ଆଉ ସେମାନେ ଭଲ ଭାବରେ ଟ୍ରେନିଂ ନେଇକି ଆଗକୁ କିଭଳି 2 ପଇସା ରୋଜଗାର କରିପାରିବେ ସେ ଆମର ମୂଳ ଲକ୍ଷ୍ୟ। ଆଉ ଆଗାମୀ ଦିନରେ ଆମେ ବି ଚେଷ୍ଟା ରଖିବୁ ଯେ ଏମାନଙ୍କୁ ଟ୍ରେନିଂ ଦେଇକି ଆଗାମୀ ଦିନରେ ସୂତାରୁ କିଭଳି ଭାବରେ ସେମାନେ କପଡ଼ା ତିଆରି କରିପାରିବେ ସେଇଟା ବି ଆମେ ଚିନ୍ତା ରଖିଛୁ। ପ୍ରଥମ ଥର ପାଇଁ MV90 ଗାଁରେ 10 ତାଲିମ କେନ୍ଦ୍ର ଖୋଲାଯାଇଛି। ଏହି ଦକ୍ଷତା କେନ୍ଦ୍ରକୁ ଜିଲ୍ଲାପାଳ ବିଶାଲ ସିଂହ ଉଦ୍ଘାଟନ କରିଥିବା ବେଳେ ଛତିଶଗଡ଼ର ମଷ୍ଟର ଟ୍ରେନର ମହିଳାଙ୍କୁ ତାଲିମ ଦେଉଛନ୍ତି। ଓଡ଼ିଶା ଜୀବିକା ମିଶନ ସହଯୋଗରେ ପ୍ରାୟ 30ରୁ ଅଧିକ ମହିଳା ଏଠାରୁ ପ୍ରଶିକ୍ଷଣ ନେଇ ରେଶମ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି। 3 ଦିନ କା ଟ୍ରେନିଂ ଦିନ ମେସିନ କୈସେ ବନାନା ହେ ଯେ ଖରାପ ହୋଇ ଯାଏଗି ତା ହମ ଲୋଗ ତା ନହିଁ ପାଏଙ୍ଗେ ତୋ ଉସକୋ କୈସେ ବନାନା ହେ କୈସେ ଏ ରବର ଟୁଟ ଯାଏ ତୋ କୈସେ ବନାନା ହେ ନଟ କୈସେ କସନା ହେ ଢିଲା ହୋ ଯାଏ କୋଈ ନଟ ତୋ ଟାଇଟ କରନା ହେ ये सब सिखा के जाएंगे। 3 दिन का ट्रेन रहेगा। ट्रेन कोसी को धागा बनाने का ट्रेनिंग दिया जा रहा है। यहाँ लेडीज़ लोग आते हैं, 30 मशीन है, उसमें हम इन लोगों को कोसे से धागा बनाने का ट्रेनिंग देंगे। बलिन करते हैं तो उसमें सोडा कितना ग्राम डालना है, पानी कितना डालना है, ये सब बताते हैं लोगों को। बढ़ुची टॉसर प्रस्तुत रेशम वस्त्र चाहिदा। ମୟୂରଭଞ୍ଜ ଭଳି ମାଲକାନଗିରିରେ ଟସର ଚାଷକୁ ପ୍ରାଧାନ୍ୟ ଦିଆଗଲେ ଅଧିକରୁ ଅଧିକ ମହିଳା ଆତ୍ମନିର୍ଭର ହୋଇପାରନ୍ତି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ପୋଷଣ କରିଛନ୍ତି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।